ରାତି ପାହିଲେ ରଥଯାତ୍ରା ନବଦିନାତ୍ମକ ଯାତ୍ରାରେ ବଡ଼ଦାଣ୍ଡକୁ ଓହ୍ଲାଇବେ ଚତୁର୍ଦ୍ଧାମ ରଥ। ଏଥିପାଇଁ ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, ଅପେକ୍ଷା କେବଳ ମହାବାହୁଙ୍କ ଆଗମନକୁ। ବିନା ଭକ୍ତରେ ମହାପ୍ରଭୁଙ୍କ ନବଯୌବନ ଏବଂ ନେତ୍ରୋତ୍ସବ ପରେ ଆଜି ଉଭାଯାତ୍ରା ଅର୍ଥାତ୍ ମହାପ୍ରଭୁ ଯାତ୍ରା ପାଇଁ ପ୍ରସ୍ତୁତ ହେବେ। ରଥକଳାରେ ତିନି ରଥ, ନନ୍ଦିଘୋଷ, ତର୍ପଦଳନ, ତାଳଧ୍ୱଜ ମହାପ୍ରଭୁଙ୍କ ଆଜ୍ଞାମାଳକୁ ଅପେକ୍ଷା କରିଛନ୍ତି। ପ୍ରଭୁଙ୍କ ଆଦେଶ ମୁତାବକ ସିଂହଦ୍ୱାରରେ ପହଞ୍ଚିବେ ତିନି ରଥ। ସେଭଳି ଶୃଙ୍ଖଳିତ ରଥଯାତ୍ରା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବଳରେ ରହିବ ଶ୍ରୀକ୍ଷେତ୍ର। ଜଳ, ସ୍ଥଳ ଓ ଆକାଶପଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବ। ସହରକୁ 12 ଜୋନ୍ ଏବଂ ବଡ଼ଦାଣ୍ଡକୁ 4 ଜୋନ୍ରେ ବିଭକ୍ତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଆଲୋକ ଆଶୁତୋଷ ରହିଛନ୍ତି। ଆଲୋକ, କହିବାକୁ ଗଲେ ଯଦି ମାନେ ବିଗତ ବର୍ଷ ହୋଇଥାନ୍ତା ତାହେଲେ ଆଜିଠାରୁ କ'ଣ ଦୁଇ ଦିନ ଆଗରୁ ଶ୍ରୀକ୍ଷେତ୍ର କୋଳାହଳରେ ପରିପୂର୍ଣ୍ଣ ହୋଇଥାନ୍ତା ଏବଂ ଭକ୍ତମାନଙ୍କ ଆଗମନ ରହିଥାନ୍ତା, ଗୋଟେ ଅଲଗା ପରିବେଶ ଥାଆନ୍ତା। କିନ୍ତୁ କରୋନା ପାଇଁ ସବୁକିଛି ନିୟମରେ ରୋକ ଲାଗିଛି, ମାନେ ସବୁ ଉପରେ କଟକଣା ଜାରି କରାଯାଇଛି, କିନ୍ତୁ ତା ସହିତ ମହାପ୍ରଭୁଙ୍କ ପରମ୍ପରା ବଞ୍ଚି ରହିବ, ସେଥିପାଇଁ ଯଥୋଚିତ ପ୍ରୟାସ ଜାରି ରହିଛି। ତ ମୋଟାମୋଟି ଯଦି ଆମେ ଦେଖିବା ତାହେଲେ ଆସନ୍ତାକାଲି ରଥଯାତ୍ରା, ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପ୍ରାୟ କ'ଣ ଦେଖୁଛନ୍ତି ଆପଣ? ନିଶ୍ଚିତ ନୀଳିମା, ଆପଣ ଜାଣିଛନ୍ତି କରୋନା ମହାମାରୀ ପାଇଁ ପୁନର୍ବାର ଭକ୍ତ ଭଗବାନଙ୍କ ମଧ୍ୟରେ ପୁଣି ଥରେ ବାଡ଼ ହୋଇପଡ଼ିଛି କହିପାରିବା କରୋନା। ଏବଂ ରାତି ପାଇଲେ ଯେହେତୁ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା, ସେଥିପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟତଃ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚୁଛି ଏବଂ ଗୋଟେ ଭିନ୍ନ ପରିବେଶ ମଧ୍ୟ ନୀଳିମା ଶ୍ରୀକ୍ଷେତ୍ରରେ ଦେଖାଇଛି। ମୁଁ ପ୍ରଥମେ କ୍ୟାମେରା ପର୍ସନ ସଞ୍ଜୀବଙ୍କୁ ପୁରା ଦୃଶ୍ୟ ଦେଖାଇବେ। ଯେହେତୁ ଆଜିର ନୀତିନିୟମ ରହିଛି, ଆଜିର ବିଧିବିଧାନ ପରମ୍ପରା ମୁତାବକ ସକାଳ ଧୂପ ସରିବା ପରେ ତିନି ଜଣ ପୂଜାପଣ୍ଡା ସାମନ୍ତ ତିନି ଗୋଟି ଆଜ୍ଞାମାଳ ଶ୍ରୀମନ୍ଦିରରୁ ଆଣିବେ ଏବଂ ରଥ ତିନି ରଥ ପାଖକୁ ଆଣିବା ପରେ ତିନି ରଥ ଖଳାରୁ ସିଂହଦ୍ୱାର ଠିକି ଗଡ଼ିକି ଯିବ। ନିଶ୍ଚିତ ଭାବରେ ଏ ପରିବେଶ ଅତ୍ୟନ୍ତ ଅନନ୍ୟ ରହିବ, ଅତ୍ୟନ୍ତ ନିଆରା ରହିବ। କିନ୍ତୁ ଆଜି ସେ ଦୃଶ୍ୟକୁ ଦେଖିବା ପାଇଁ ଚର୍ମଚକ୍ଷୁରେ ନୀଳିମା କୌଣସି ଭକ୍ତ ନାହାନ୍ତି, ଶ୍ରଦ୍ଧାଳୁ ନାହାନ୍ତି। ବିନା ଭକ୍ତରେ ଚଳିତ ବର୍ଷ ରଥଯାତ୍ରା ଅନୁଷ୍ଠିତ ହେବ ଏବଂ ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥା କଥା ଯଦି ଆମେ କହିବା, ଯିଏ ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ କାଲି ଆସିଥିଲେ ସମୀକ୍ଷା କରିଥିଲେ, ପାଖାପାଖି 65 ପ୍ଲାଟୁନ୍ ପୁଲିସ ଫୋର୍ସ ନିୟୋଜିତ କରାଯିବ ଏବଂ ପ୍ରତି ଗଳି ଛକ କନ୍ଦିରେ ପୁଲିସ ପଇଁତରା ମାରିବ କିଭଳି ଭାବରେ କୌଣସି ଭକ୍ତ ଶ୍ରଦ୍ଧାଳୁ ବଡ଼ଦାଣ୍ଡରେ ନିଜ ଛାତ ଉପରେ ଠିଆ ହୋଇପାରିବେ ନାହିଁ ଏବଂ ବାଲକୋନିରେ ଠିଆ ହୋଇପାରିବେ ନାହିଁ, ତା ଉପରେ ମଧ୍ୟ ବିଶେଷ କରି ଧ୍ୟାନ ଦିଆଯିବ। ଏବଂ ନୀଳିମା, ଗତକାଲିଠାରୁ ମଧ୍ୟ ହୋଟେଲରେ ଥିବା ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଯେଉଁ ହୋଟେଲ ରହିଛି, ସେ ହୋଟେଲର ସମସ୍ତ କର୍ମଚାରୀ ହୁଅନ୍ତୁ, ସମସ୍ତ ପର୍ଯ୍ୟଟକ, ତୀର୍ଥଯାତ୍ରୀ, ଯାତ୍ରୀ ସମସ୍ତଙ୍କୁ ଗତକାଲିଠାରୁ ମଧ୍ୟ କଢ଼ାଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ପୁରୀ ଏସ୍ପି ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି, ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାର କଡ଼ାକଡ଼ି ସମୀକ୍ଷା କରୁଛନ୍ତି, ଯାଞ୍ଚ କରୁଛନ୍ତି, ତମାମ ପୋଲିସ ବାହିନୀ ପୁରୀ ସହରରେ ମୁତୟନ ହୋଇଛନ୍ତି। ପୁରୀ ସହରକୁ ନୀଳିମା 12 ଜୋନ୍ରେ ବିଭକ୍ତ କରାଯାଇଛି ଏବଂ ପୁରୀ ବଡ଼ଦାଣ୍ଡକୁ 4 ଜୋନ୍ରେ ବିଭକ୍ତ କରାଯାଇଛି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ରହିଛି। ସାଧା ପୋଷାକଧାରୀ ପୋଲିସଙ୍କ ଠାରୁ ଆରମ୍ଭ କରି ସ୍ୱିଫ୍ଟ ଆକ୍ସନ ଫୋର୍ସ ତମାମ ପୋଲିସ ଅଧିକାରୀ ମଧ୍ୟ ମୁତୟନ ହେବେ। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ମଧ୍ୟ ପୁରୀ ଏସ୍ପି ଯୋଡ଼ିଛନ୍ତି ନୀଳିମା, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଗୋଟେ ବ୍ୟାପକ ପ୍ରସ୍ତୁତି, କିନ୍ତୁ ଆଜିର ପ୍ରସ୍ତୁତିକୁ ସାର୍ ଆପଣ କିଭଳି ଦେଖୁଛନ୍ତି, ଯେହେତୁ ଆଉ କିଛି ସମୟର ଅପେକ୍ଷା ପରେ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ଆସିବ, ରଥ ଗଡ଼ିକି ସିଂହଦ୍ୱାର ନିକଟକୁ ଯିବ? ଆମରା ପୁରା ଫୋର୍ସ ଅର୍ ଅଫିସର ଡିପ୍ଲଏଡ୍ ଅଛନ୍ତି। ଆମରା ମର୍ଚିକୁଟ ଛକରୁ ନେଇକି ଜାଗା ବଳିଆ ଲକ୍ ପର୍ଯ୍ୟନ୍ତ ନୋ ମ୍ୟାନ୍ସ ଲ୍ୟାଣ୍ଡ ଏବେ କରାଯାଉଛି। ତ ଆପଣଙ୍କ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଫୁଲ୍ କୋପରେସନ୍ ଦେବେ। ସାର୍, କାଲି ପାଇଁ କିଭଳି ବ୍ୟାପକ ପ୍ରସ୍ତୁତି? ସାର୍, ପୁରା ଆରେଞ୍ଜମେଣ୍ଟ ହୋଇଯାଇଛି, ଆମେ ଡିଟେଲ୍ ବାରମ୍ବାର କହିଲେଣି, ଏବେ ଆରମ୍ଭ ହୋଇଯାଇଛି ଆମର ପୁଲିସ ବନ୍ଦୋବସ୍ତ। ଆଇ ୱିଲ୍ ରିକ୍ୱେଷ୍ଟ ଅଲ୍ ଟୁ କୋପରେଟ୍। ନିହାତି ଭାବରେ ଯାହା ଆପଣଙ୍କୁ ସାଧା ସିଧାସଳଖ ଦୃଶ୍ୟ ନୀଳିମା ଦେଖିବାକୁ ଚାହିଁବି, ପୁରୀ ମରଚିକଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ତମାମ ରାସ୍ତାଘାଟକୁ ସିଲ୍ କରାଯାଇଛି। ଆପଣ ଦେଖୁଛନ୍ତି ପୁରା ବ୍ୟାରିକେଡ୍ ପଡ଼ିଛି, ରଥ ଦୌଡ଼ି ମଧ୍ୟ ସମ୍ପୂର୍ଣ୍ଣ ରୂପେ ସେପଟେ ପ୍ରସ୍ତୁତ ହୋଇଯାଇଛି। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ପୁରୀ ବଡ଼ଦାଣ୍ଡକୁ ସେମାନଙ୍କୁ ମଧ୍ୟ ପୋଲିସ ପକ୍ଷରୁ ବାରଣ କରାଯାଉଛି, କିନ୍ତୁ କିଛି ଭକ୍ତ ଶ୍ରଦ୍ଧାଳୁଙ୍କ ନୀଳିମା ଆବେଗ ରହିଛି, କାରଣ ଚର୍ମଚକ୍ଷୁରେ ମହାପ୍ରଭୁଙ୍କୁ ସେମାନେ ଗତବର୍ଷ ଦେଖିନଥିଲେ, ଚଳିତ ବର୍ଷ ମଧ୍ୟ ରଥାରୂଢ଼ ଅବସ୍ଥାରେ ଦେଖିପାରିବେ ନାହିଁ। ଗୋଟେପଟେ ଶ୍ରୀମନ୍ଦିର ବନ୍ଦ ରହିଛି, ଅନ୍ୟପଟେ ଚତୁର୍ଥ ବିଗ୍ରହଙ୍କ ଦର୍ଶନରୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ବଞ୍ଚିତ ଅଛନ୍ତି। ଆପଣ ଦେଖୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯେଉଁ ରଥ ଦୌଡ଼ି ରହିଛି ସେଠାରେ ନିଜ ନିଜ ପରିବାର ସହିତ ଆସୁଛନ୍ତି, ପ୍ରଣାମ କରୁଛନ୍ତି, ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେଉଛନ୍ତି। କିଭଳି ଭାବରେ ପୁନର୍ବାର ସ୍ଥିତି ଯଦି ସ୍ୱାଭାବିକ ଆସନ୍ତା ବର୍ଷକୁ ହେବ, ତେବେ ନିଶ୍ଚିତ ଭାବରେ ଭକ୍ତଙ୍କ ସହିତ ମହାପ୍ରଭୁ ରଥଯାତ୍ରା କରିବେ। ତ ମୋଟାମୋଟି ପରିବେଶ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ରୂପେ ନିଆରା ରହିଛି, ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ନିଜ ଚର୍ମଚକ୍ରିରେ ମହାପ୍ରଭୁଙ୍କୁ ଦର୍ଶନ ନ କରିପାରିଲେ ମଧ୍ୟ ସେ ରଥ ଦୌଡ଼ି ଟିକେ ଛୁଉଁଛନ୍ତି। ସେ ରଥ ଦୌଡ଼ି ଟିକେ ଛୁଇଁବା ପାଇଁ ସମସ୍ତଙ୍କ ମନରେ ନୀଳିମା ଆବେଗ ଥାଏ। ସେହି ପରିପ୍ରେକ୍ଷୀରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ବର୍ତ୍ତମାନ ଆସୁଛନ୍ତି ଶ୍ରୀକ୍ଷେତ୍ର। ବର୍ତ୍ତମାନ ନୀଳିମା ସମ୍ପୂର୍ଣ୍ଣ ରୂପେ ପୋଲିସ ଛାଉଣିରେ ହୋଇଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଆମେ କହିପାରିବା ସମ୍ପୂର୍ଣ୍ଣ ପୋଲିସ ପ୍ରୋଟେକ୍ସନ ଦ୍ୱାରା ଶ୍ରୀକ୍ଷେତ୍ରକୁ ରଖାଯାଇଛି। ଏବଂ ଯଦି ଆପଣ ବ୍ୟାରିକେଟିଂର ବ୍ୟବସ୍ଥା ଦେଖିବେ, ଯାହା ପୁରୀ ଏସ୍ପି ଆମକୁ ନୀଳିମା ସୂଚନା ଦେଉଥିଲେ, ପାଖାପାଖି ମରଚିକଟ ଛକଠାରୁ ସମ୍ପୂର୍ଣ୍ଣ ବ୍ୟାରିକେଟିଂର ବ୍ୟବସ୍ଥାକୁ ଆମେ ଜଣେ ଭକ୍ତଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଭାବର ଠାକୁର ମହାପ୍ରଭୁ ଦର୍ଶନ କରିପାରିନଥିଲେ ଆର ବର୍ଷ ରଥଯାତ୍ରା ବେଳେ, ଏ ବର୍ଷ ମଧ୍ୟ ସମାନ ସ୍ଥିତି, ମନରେ ଦୁଃଖ ଆଖିରେ ଲୁହ। ବହୁତ କ'ଣ କହି ଜୟ ଜଗନ୍ନାଥ, ଏ ମାଟିରେ ଠିଆ ହେଲେ ବି ଜଗନ୍ନାଥ ଦର୍ଶନ ଭିତରୁ ନଛାଇଲେ ସବୁ ଦେବୀରେ ଦର୍ଶନ କରନ୍ତୁ। ଆମେ ସମସ୍ତେ ସରକାରଙ୍କ ନିୟମ ମାନିବା,
जगन्नाथ को समस्त टीवी रे आनंदित नियंतु ए माटी ही पवित्र निश्चित मैडम कौन कह मन टे दुख आसूची महाप्रभु को देखी पड़ना बहुत दुख अच्छे मन में से आज रथयात्रा पूर्व दिन आस बड़दाण्डे बुलिकी जाऊँ प्रभु को प्रार्थना कर विश्ववास कोरोना शीघ्र दूरे जाऊ भक्त मैंने खुशी मन में सब वर्ष पर जगन्नाथ को दर्शन करतु महाप्रभु के देखी ना बहुत दुख अच्छी तथा बाहर आसी पतिदेवान को देखी जो आम जगन्नाथ को विश्ववासी दुखटा जन जाऊमा ये हूँ भक्तर प्रतिक्रिया बाहर आसी पतित पावन को दर्शन कर सानिध्य नहीं निश्चित भाव में महाप्रभु को प्रार्थना करसंता वर्ष किभली भाव में कोरोना महामारी टली पुनर्बार स्थित स्वाभाविक हम भक्त सहित महाप्रभु रथयात्रा करेंगे यह ही समस्त नीलिमा प्रार्थना रोचे आलोक केवल भक्त मान आम समस्त कामना कि केमी स्थित यथाशीघ्र स्वाभाविक हो जमी पूर्व चली आस परंपरा रथ दौड़ी को भक्त मैंने टाणुते रथ चलुला बड़दाण्ड से सुजोग समस्त को मिलू से ही आम केवल महाप्रभु पाखे इतनी प्रार्थना करवाद आलोक।